ଏଠି ଦେଖନ୍ତୁ, ବୋଉଙ୍କର ମୋର ବସିକି ଶୀତ ଦିନର ଖରାରେ ଦେଶୀ ଗୁଆଁରକୁ ବଢ଼ିଆ ଭାବରେ ଖେଳେଇ ଦେଲୁ। ଏଠି ଚାଲନ୍ତୁ, ଗୋଟେ ଗୁଆଁରରେ ସୁପର ଟେଷ୍ଟି ରେସିପି ବନେଇବା। ଗୁଆଁର ଆଳୁକୁ ଏଇଭଳି ଭାବରେ ମୁଁ କାଟିଦେଲି। ଗୁଆଁର ଆଳୁ ରାଇ ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ସୋରିଷ, ଧନିଆ, ରସୁଣ ମୁଁ ନେଇଯାଇଛି। ଏଠି ମୁଁ ତେଲ ଦେଇକି କଡ଼େଇରେ ସୋରିଷ ପକାଇକି, ପିଆଜ ପକାଇକି, ଗୁଆଁର ଆଳୁକୁ ପକାଇକି ବଢ଼ିଆ ସେ ଟିକିଏ ଭାଜିଦେଲି ଅଳ୍ପ ସମୟ ପାଇଁ। ବାଟିକି ରଖିଥିବା ମସଲାକୁ ଦେଇଦେଲି। ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇଦେଲି। ତାକୁ 2 ମିନିଟ୍ ଗୋଳେଇଲା ପରେ କାଟିକି ରଖିଥିବା ଟମାଟୋକୁ ଦେଇଦେଲି। ଟମାଟୋକୁ ମିକ୍ସ କରିସାରିଲା ପରେ ରଖିଥିବା ଗ୍ରାଇଣ୍ଡର ଖୋଳରେ ପାଣିଟାକୁ ଦେଇଦେଲି। ଦେଇଦେଲା ପରେ ଆମର ପ୍ରସ୍ତୁତ ହେଇଗଲା ଗୁଆଁର ଆଳୁ ରାଇ। ତାକୁ ଘୋଡ଼େଇ ଦେଲି। 5ରୁ 10 ମିନିଟ୍ ପରେ ଦେଖିବେ, ପାଣି ଗୁଡ଼ାକ ସୁପ୍ କରିଗଲା ପରେ କେତେ ସୁନ୍ଦର ଭାବରେ ଆମର ଗୁଆଁର ରାଇ ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ଯଦି ଏହି ଗୁଆଁର ରାଇଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏହିଭଳି ଭାବରେ ଘରେ ଦେଶୀ ଗୁଆଁରକୁ ପ୍ରସ୍ତୁତ କରନ୍ତୁ। ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ।